ହଁ ମୁଁ ବଡ଼ ଦେଉଳରେ ପହଞ୍ଚିଗଲିଣି, ତମେ ରାମ ମନ୍ଦିରରେ ମାଗ। ହଁ ନିର୍ଭୟରେ ମାଗ। ଶୁଣ ମୁଁ କ'ଣ କହୁଛି ଶୁଣ, 20 ଟଙ୍କା ତଳକୁ ଯିଏ ଭିକ ଦେବ ତା ମୁହଁକୁ ଫୋପାଡ଼ିବ। 20 ଟଙ୍କା ତଳକୁ ଭିକ ନାହିଁ, କିଲେ ଚା ଗୋଟା 7 ଟଙ୍କା ହେଲାଣି, ସିଗାରେଟ 6 ଟଙ୍କା, 13 ଟଙ୍କା ପାଇ ଏଇଠି ପଳେଇବ, ଆଉ କେତେ ରହୁଛି କି ଆମେ ଖରା କାକର ଛିଡ଼ା ହେଇକି ମାଗୁଛୁ। ହଁ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଖିକି ମାଗିବ। ହଁ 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 ତମେ ଆରମ୍ଭ କର, ମୁଁ ଏଠି ଆରମ୍ଭ କରୁଛି। ରହିଲ ଜଗନ୍ନାଥ ହୋ କିଛି ମାଗୁନି ତତେ, ଜଗନ୍ନାଥ ହୋ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସର ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁନି ତତେ, ଜଗନ୍ନାଥ ହୋ। ମାଗୁଛୁ 100 ଟଙ୍କା 8 ଦିନ ପରେ ଝିଅ ବାହାଘର, ମୁଁ ସବୁ କିଣିଦେଇଛି, ଜୋଇ ପାଇଁ ଖାଲି ଗୋଟେ କାର ଦରକାର, 2 ଲକ୍ଷ 60 ହେଉଛି, ଆଉ 100 ଟଙ୍କା ନ ମାଗିଲେ 10-20 ଟଙ୍କା ମାଗି 8 ଦିନ ଭିତରେ ମୁଁ 2 ଲକ୍ଷ କରିପାରିବି। ପୁରା ଷ୍ଟାଣ୍ଡାର୍ଡ଼ ଭିକାରି ତ, ସେଟା 100 ଟଙ୍କା ଭିକ ମାଗୁଛୁ, ଜଗନ୍ନାଥଙ୍କୁ ମାଗିଲୁଣି ହାତେ ଜାଗା, ତ ସାହସ ତ କମ୍ ନୁହେଁ ମାନେ ବେ ବଡ଼ ଦାଣ୍ଡରେ ଆସି ଭିକ ମାଗୁଛୁ, ପୁଣି ମୋ ଜାଗା ଉପରେ ତୁ ଝୁଲା ରଖୁଛୁ, ଏଇଟା ମୋ ଜାଗା ଜାଣିଛୁ, ଏବେ ନଗଦ ମରାମରି ହେଇକି ମୁହଁ ଫଟାଫଟି ହେଇଛି, ମୁଁ ମାରିବି ନଗଦ। ରିକ୍ସାବାଲା ରଖିଯାଇଥିଲା ରିକ୍ସା ବୋଲିକି ଭିକାରୀ ମାରିକି କେମିତି କରିଥିଲା, ମୁହଁ ପଟେଇଥିଲା ଜାଣିଛୁ ନା, ମୁଁ ମୋ ଜାଗାରେ କାହା ଜାଗାରେ କିଛି ଜିନିଷ, ମୋ ବସିବା ଜାଗାଟା ତୁ କ'ଣ ଝୁଲା ରଖିଛୁ ବା, କିଛି ମତେ ଚିନ୍ତୁ ନା, ତୁ ମତେ ଭାବୁଛୁ କି ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଭାଇ, କ'ଣ ଭାବୁଛୁ ମତେ ବେ, ତୁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଆଉ ମୁଁ କାହିଁକି ଭିକ ମାଗୁଛି ସେଟା ମୁଁ ଜାଣିଛି, ସେଟା ପରେ ଜାଣିବୁ ତୁ। ତୁ ସା ତୁ ଏଠି କ'ଣ ମାଗୁଛୁ ଆଜି, ଜଗନ୍ନାଥକୁ ଜଗନ୍ନାଥ ମାଗୁନି କିଛି, ମାଗୁଛି ସରଦା ବାଲୁ ହାତେ, ଶଳା ଗୀତର ମର୍ମ କିଛି ବୁଝିବ, ମର୍ମ ମୁଁ କାହିଁକି ବୁଝିବି, ତାକୁ ଯିଏ ଲେଖିଛି ସେ ଗୀତ ସିଏ ବୁଝିବ, ହେଲା ମୋର ମାଗିବା କଥା ମୁଁ ମାଗିବି ବା, ଶଳା କଥାଟା କିଛି ବୁଝୁନି କି, ଏ କଥା ପୁରୀ ପୁରୀ ଶୁଣିଲେ ତୋ ଯାଇଛାତା ହେଇଯିବ ତୋ ଅବସ୍ଥା, ବା କଥାଟା ବୁଝୁ, ମୁଁ ତତେ ବୁଝାଇ ଦେଉଛି, ବୁଝେଇବ ମୁଁ କିଏ ଆଗେ ଚିହ୍ନଟା ମତେ, କିଏ କହୁ ବେ, ଭିକାରୀ ସଂଘର ପ୍ରେସିଡେଣ୍ଟଙ୍କ ତଳଟା ମୁଁ ଭାଇ, ସେଠୁ ମୋର କ'ଣ ହେଇଗଲା, ଇଏ ପୁରୀ ଡିଷ୍ଟ୍ରିକ୍ଟଟା ମୋ ଅଧୀନରେ ଅଛି, ମୁଁ ଦାୟିତ୍ୱ ନେଇଛି ପୁରୀ ବଡ଼ଦାଣ୍ଡଟାକୁ, ତୁ ବିନା ପୂର୍ବ ସିଲାଚି ମାଗୁଛୁ, ସେ ଗୀତର ମର୍ମ କିଛି ବୁଝିବ, ଏଇ ତୁ ଯୋଉ ଗାଉଥିଲୁ ବେ, ସେ ଗୀତର ମର୍ମ ଶୁଣୁ, ମୁଁ ତତେ ବୁଝେଇ ଦେବୁ, ଶୁଣୁ ତୁଟା କୋଉଠୁ ଗାଁରୁ ଆଇଛୁ ତତେ ଜଣା, ଶୁଣୁ ଗୀତର ମର୍ମ ହେଉଛି, ଜଗନ୍ନାଥ ମାଗୁନି କିଛି ଯୋଉ ଗୀତ, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ୍ ଥିଲେ, ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲା ପ୍ରଭୁ ତାକୁ ଦେଇଦେଉଥିଲେ, ତୁ ତ ହାତେ ମାଗୁଛୁ, ଲୋକ ଅଛନ୍ତି 10 ହାତ ମାଗିକି ନେଇଯାଇଛନ୍ତି, ମୁଁ ଜଗନ୍ନାଥ ମାଗୁନି କିଛି, ମାଗୁଛି ସରଦା ବାଲୁ 10 ହାତ ଲୋକ ନେଇଯାଇଛନ୍ତି, ତୁ ହାତେ ଜାଗା ମାଗୁଛୁ, ଶୁଣ ଗାଲୁ ପେଲିବାର ଜାଗା ଅଛି, ମୁଁ ବା ବୁଢା ହେଲିଣି, ମତେ ସେଗୁଡା ଚମକା ଦେଖ, ମୁଁ ଗାଲୁ ପେଲୁଛ କ'ଣ ବା କଥା କହୁଛୁ, ଚାଲ ଶୁଣା କ'ଣ ବା, ଚାଲ ବା କ'ଣ ବା, ଚାଲ କଥାବାର୍ତ୍ତା କ'ଣ କରୁଛୁ, ମୁଁ ଗାଲୁ ପେଲୁଛୁ, ଭାବୁଛୁ ମୁଁ ଗାଲୁ ପେଲୁ, ମୁଁ ବୁଢାଟେ ହାତ ଲଗେଇ ଦଉଛୁ, ବା ଚାଲ ବା, ଚାଲ ବା, ସେ ଝିଅ ହେ ଭଗବାନ, ଇଏ ଖତ ଗାଡ଼ିଆରୁ ପଦ୍ମ ଫୁଲର ସୃଷ୍ଟି, ହେ ଭଗବାନ, ବାପା ମତେ ସାଙ୍ଗେ ସାଙ୍ଗେ ଧକ୍କା ମାରିକି ବିଦା କରିଦେଉଥିଲୁ, ଫେର କ'ଣ ନାଳ ଛେପ ଗୋଡ଼େଇକି ଏକାକାର ହେଲୁଣି, ତମେ ବାପା, ମୁଁ ବାପା, ହେ ଭଗବାନ, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏଡ଼େ ସୁନ୍ଦରୀ ଜମିଟି ତୁମର ଫସଲି ଚାଷ କରି ଭରିଦେବି ଆମର, ତୁ ଫସଲି ଚାଷ କରି ଭରିଦେବି ଆମର, ବାପା ତୁ ଗୋଟିଏ ରୋଗୀ ମୁଁ ଜାଣିଗଲି, ବାପା ଇଏ ତମ ରୋଗୀ, ଇଏ ତମ ଝିଅ, ହଁ ହଁ
ହଁ ମୁଁ ବଡ଼ ଦେଉଳରେ ପହଞ୍ଚିଗଲିଣି, ତମେ ରାମ ମନ୍ଦିରରେ ମାଗ, ହଁ ନିର୍ଭୟରେ ମାଗ। ଶୁଣ ମୁଁ କ'ଣ କହୁଛି ଶୁଣ, 20 ଟଙ୍କା ତଳକୁ ଯିଏ ଭିକ ଦେବ ତା ମୁହଁକୁ ଫୋପାଡ଼ିବ। 20 ଟଙ୍କା ତଳକୁ ଭିକ ନାହିଁ, କିଲେ ଚା ଗୋଟା 7 ଟଙ୍କା ହେଲାଣି, ସିଗାରେଟ 6 ଟଙ୍କା, 13 ଟଙ୍କା ପାଇ ଏଇଠି ପଳେଇବ, ଆଉ କେତେ ରହୁଛି କି ଆମେ ଖରା କାକର ଛିଡ଼ା ହେଇକି ମାଗୁଛୁ। ହଁ 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଖିକି ମାଗିବ। ହଁ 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 ତମେ ଆରମ୍ଭ କର, ମୁଁ ଏଠି ଆରମ୍ଭ କରୁଛି। ରହିଲି ଜଗନ୍ନାଥ ହୋ କିଛି ମାଗୁନି ତୋତେ, ଜଗନ୍ନାଥ ହୋ ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁନି ତୋତେ, ଜଗନ୍ନାଥ ହୋ କ'ଣ ଦିଅ ବାବୁ ମତେ କ'ଣ ବାବୁ, ଭିକ ଦିଅ ବାବୁ, ଭିକ ଭିକ ଦିଅ ସାଟି ଭିକ, ମତେ କ'ଣ ମାଗୁଛୁ କି ତମେ କି ବେ? ମୁଁ ଭିକାରୀ8 ଦିନ ପରେ ଝିଅ ବାହାଘର, ମୁଁ ସବୁ କିଣିଦେଇଛି, ଜୋଇ ପାଇଁ ଖାଲି ଗୋଟେ କାର ଦରକାର, 2 ଲକ୍ଷ 100 ହଉଛି, ଆଉ 100 ଟଙ୍କା ନ ମାଗିଲେ 10-20 ଟଙ୍କା ମାଗି 8 ଦିନ ଭିତରେ ମୁଁ 2 ଲକ୍ଷ କରିପାରିବି? ପୁରା ଷ୍ଟାଣ୍ଡାର୍ଡ ଭିକାରୀ ତ। ସେଟା 100 ଟଙ୍କା ଭିକ ମାଗୁଛୁ, ଜଗନ୍ନାଥଙ୍କୁ ମାଗିଲୁଣି ହାତେ ଜାଗା, ତ ସାହସ ତ କମ୍ ନୁହେଁ ମାନେ ବେ ବଡ଼ ଦାଣ୍ଡରେ ଆସି ଭିକ ମାଗୁଛୁ, ପୁଣି ମୋ ଜାଗା ଉପରେ ତୁ ଝୁଲା ରଖୁଛୁ, ଏଇଟା ମୋ ଜାଗା ଜାଣିଛୁ, ଏବେ ନଗଦ ମରାମରି ହେଇକି ମୁହଁ ଫଟାଫଟି ହେଇଛି, ମୁଁ ମାରିବି ନଗଦ। ରିକ୍ସାବାଲା ରଖିଯାଇଥିଲା, ରିକ୍ସା ବୋଲିକି ଭିକାରୀ ମାରିକି କେମିତି କରିଥିଲା, ମୁହଁ ଫଟେଇଥିଲା ଜାଣିଛୁ ନା? ମୁଁ ମୋ ଜାଗାରେ କାହା ଜାଗାରେ କିଛି ଜିନିଷ, ମୋ ବସିବା ଜାଗାଟା ତୁ କ'ଣ ଝୁଲା ରଖୁଛୁ ବା? ମତେ ଚିନ୍ତି ନବେ, ତୁ ମତେ ଭାବୁଛୁ କି ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଭାଇ, କ'ଣ ଭାବୁଛୁ ମତେ ବେ? ତୁ ଇଞ୍ଜିନିୟର ଷ୍ଟୁଡେଣ୍ଟ ଆଉ ମୁଁ କାହିଁକି ଭିକ ମାଗୁଛି ସେଟା ମୁଁ ଜାଣିଛି, ସେଟା ପରେ ଜାଣିବୁ ତୁ। ତୁ ସାର୍ ତୁ ଏଠି କ'ଣ ମାଗୁଛୁ ଆଜି? ଜଗନ୍ନାଥକୁ ଜଗନ୍ନାଥ ହେବ ମାଗୁନି କିଛି, ମାଗୁଛି ଶରଦା ବାଲୁ ହାତେ, ଶଳା ଗୀତର ମର୍ମ କିଛି ବୁଝିବ? ତ ମର୍ମ ମୁଁ କାହିଁକି ବୁଝିବି, ତାକୁ ଯିଏ ଲେଖିଛି ସେ ଗୀତ ସିଏ ବୁଝିପାରିଲା, ମୋର ମାଗିବା କଥା ମୁଁ ମାଗି ବା ଶଳା କଥାଟା କିଛି ବୁଝୁନି କି? ଏ କଥା ପୁରୀ ପୁରୀ ଶୁଣିଲେ ତୋ ଯାଇଛାତା ହେଇଯିବ ତୋ ଅବସ୍ଥା, ବା କଥାଟା ବୁଝୁ, ମୁଁ ତତେ ବୁଝାଇ ଦେଉଛି। ବୁଝେଇବ ମୁଁ କିଏ ଆଗେ ଚିଲୁଟା ମତେ କିଏ କହୁ? ଭିକାରୀ ସଂଘର ପ୍ରେସିଡେଣ୍ଟଙ୍କ ତଳଟା ମୁଁ ଭାଇ, ମୋର କ'ଣ ହେଇଗଲା? ଇଏ ପୁରୀ ଡିଷ୍ଟ୍ରିକ୍ଟଟା ମୋ ଅଧୀନରେ ଅଛି, ମୁଁ ଦାୟିତ୍ୱ ନେଇଛି ପୁରୀ ବଡ଼ଦାଣ୍ଡଟାକୁ, ତୁ ବିନା ପୂର୍ବ ସିଲାଚି ମାଗୁଛୁ, ସେ ଗୀତର ମର୍ମ କିଛି ବୁଝିବ? ଏତୁ ଯୋଉ ଗାଉଥିଲୁ ବେ ସେ ଗୀତର ମର୍ମ ଶୁଣୁ, ମୁଁ ତତେ ବୁଝେଇ ଦେବି, ଶୁଣୁ ତୁଟା କୋଉଠୁ ଗାଁରୁ ଆଇଛି ବୋଧେ ଜଣା ପଡ଼ୁ। ଶୁଣୁ ଗୀତର ମର୍ମ ହେଉଛି, ଜଗନ୍ନାଥ ମାଗୁନି କିଛି ଯୋଉ ଗୀତ, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ୍ ଥିଲେ, ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି, ଯିଏ ଯାହା ମାଗୁଥିଲା ପ୍ରଭୁ ତାକୁ ଦେଇଦେଉଥିଲେ। ବେ ତୁ ତ ହାତେ ମାଗୁଛୁ, ଲୋକ ଅଛନ୍ତି 10 ହାତ ମାଗିକି ନେଇଯାଇଛନ୍ତି। ମୁଁ ଜଗନ୍ନାଥ ମାଗୁନି କିଛି, ମାଗୁଛି ଶରଦା ବାଲୁ 10 ହାତ ଲୋକ ନେଇଯାଇଛନ୍ତି, ତୁ ହାତେ ଜାଗା ମାଗୁଛୁ? ଶୁଣ ଶୁଣ, ଗାଲୁ ପେଲିବାର ଜାଗା ଅଛି, ମୁଁ ବା ବୁଢା ହେଲିଣି, ମତେ ସେଗୁଡା ଚମକା ଦେଖ। ମୁଁ ଗାଲୁ ପେଲୁଛ କ'ଣ ବା କଥା କହୁଛୁ? ଚାଲ ଶୁଣ, କ'ଣ ବା ଚାଲ ବା କ'ଣ ବା ଚାଲ କଥା କ'ଣ କହୁଛୁ? ମୁଁ ଗାଲୁ ପେଲୁଛୁ, ଭାବୁଛୁ ମୁଁ ଗାଲୁ, ମୁଁ ଗାଲୁ ପେଲୁ, ମୁଁ ବୁଢାଟେ ହାତ ଲଗେଇ ଦଉଛୁ। ବା ଚାଲ ବା ଭଗବାନ, ଇଏ ଖତ ଗାଡ଼ିଆରୁ ପଦ୍ମ ଫୁଲର ସୃଷ୍ଟି, ହେ ଭଗବାନ। ବାପା ମତେ ସାଙ୍ଗେ ସାଙ୍ଗେ ଧକା ମାରିକି ବିଦା କରିଦେଉଥିଲୁ, ଫେର କ'ଣ ନାଳ ଛେପ ଗୋଡ଼େଇକି ଏକାକାର ହେଲୁଣି? ତମେ ବାପା? ମୁଁ ବାପା? ହେ ଭଗବାନ। ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଏଡ଼େ ସୁନ୍ଦରୀ ଜମିଟି ତୁମର ଫସଲି ଚାଷ କରି ଭରି ଦେବି ଆମର, ଦୁ ଫସଲି ଚାଷ କରି ଭରି ଦେବି ଆମର। ବାପା ତୁ ଗୋଟିଏ ରୋଗୀ ମୁଁ ଜାଣିଗଲି। ବାପା ଇଏ ତମ ରୋଗୀ, ଇଏ ତମ ଝିଅ।